ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲ୍ ଦୀପ୍ତି କିଚେନ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ସୁରତର ସ୍ପେଶିଆଲ୍ ଏଗ୍ ଘୋଟାଲାର ରେସିପି ବନେଇବାକୁ ଯାଉଛି। ଚାଲନ୍ତୁ ବନାଇବା। ଗରମ ହୋଇଥିବା କଡ଼େଇରେ ତେଲ ପକାଇବା ଆଉ ଅଳ୍ପ ଟିକେ ବଟର୍ ପକାଇବା। ବଟର୍ ମିକ୍ସ ହେଲା ପରେ ପିଆଜ, 3ଟା ପିଆଜ ଚୁନା ଚୁନା ପକାଇବା, କଟା ହୋଇଥିବା ପିଆଜ ପକାଇବା। କଟା ଏବେ ବ୍ରାଉନ୍ ହୋଇଥିବା ପିଆଜରେ ଗୋଟେ ମସଲା ନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ କଟା କଞ୍ଚା ଲଙ୍କା, ରସୁଣ 4-5 କୋଲା, ଅଦା, ଧଣିଆ, ଗରମ ମସଲା ଦେଇ ମିକ୍ସ କରି ବାଟିଦେବା। ସେଇ ବଟା ମସଲାକୁ ପିଆଜରେ ପକାଇବା। ଅଳ୍ପ କଷି ହେଲା ପରେ ସେଥିରେ ଗୁଣ୍ଡ ମସଲା ଦେବା: ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ। ଗୁଣ୍ଡ ମସଲା କଷି ହେଲା ପରେ, ଭଲ ଭାବରେ କଷି ହେଲା ପରେ ଗୋଳେଇବା। ଗୋଳେଇ ସାରିଲା ପରେ ସେଥିରେ କଟା ହେଇଥିବା 3ଟା ଟମାଟୋ ପକାଇବା। ଟମାଟୋକୁ ମଧ୍ୟ ଭଲ ଭାବରେ ହାଇ ଫ୍ଲେମ୍ରେ କଷିଦେବା। ଅଳ୍ପ ପାଣି ସେଥିରେ ପକାଇବା। ଆଉ ଟିକେ କଷିଦେଲା ପରେ, ମିକ୍ସ କଲା ପରେ ଭଲ ଭାବରେ ମିକ୍ସ ହେଲା ପରେ ସେଥିରେ ମ୍ୟାସ୍ କରିଦେବା। ସେଇ ମସଲାକୁ ମ୍ୟାସ୍ କରିବା ମ୍ୟାସରରେ। ତାପରେ ସିଝା ହୋଇଥିବା ଅଣ୍ଡା 6ଟାକୁ ଭଲ ଭାବରେ ଗ୍ରେଟ୍ କରିକି ଗ୍ରେଟ୍ କରିଦେବା। ଗ୍ରେଟ୍ କରିସାରିଲା ପରେ ଭଲ ଭାବରେ ଗ୍ରେଟ୍ ହେଇଥିବା ଅଣ୍ଡାକୁ ସେଇ କଷା ହୋଇଥିବା ମସଲାରେ ପକାଇବା। ତାପରେ ଭଲ ଭାବରେ ମିକ୍ସ କରିଦେବା। ଅଣ୍ଡାଟା ମିକ୍ସ ହେଲା ପରେ ଯଦି ଦରକାର ପଡ଼ିଲା ଟିକେ ପାଣି ଦେବେ, ନହେଲେ ଖାଲି ଧନିଆ ପତ୍ର ଦେଇକି ତାକୁ ଗାର୍ନିସିଂ ପାଇଁକା ଧନିଆ ପତ୍ର ଦେଇକି ତାକୁ ସର୍ଭ କରିବେ। ଏବେ ପ୍ରସ୍ତୁତ ହେଇଗଲା ଆମର ସୁରତର ସ୍ପେଶାଲ ଅଣ୍ଡା ଘୋଟାଲା। ଦେଖନ୍ତୁ ଆପଣଙ୍କୁ କିପରି ୟମି ଲେଖାଯାଉଛି। ଆପଣ ଯଦି ଥରେ ଏହାକୁ ଟ୍ରାଏ କରିବେ, ତେବେ ଆପଣ ଜାଣିପାରିବେ ଏହାର ଟେଷ୍ଟ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।